ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ମୁଁ ଆଜି ଠାକୁର ଘରକୁ କେତେ ସୁନ୍ଦର ଭାବରେ ସଜେଇ ଦେଇଛି। ଆପଣମାନଙ୍କୁ ଭଲ ଲାଗୁଛି ନା? ସେଠୁ ଆସି ମୁଁ ଯାଇ ମସଲା ବାଟି ନେଲି। ମୁଁ ଆପଣମାନଙ୍କୁ ଆଗରୁ କହିଛି, ଶିଳରେ ମସଲା ବାଟିବାକୁ ମୋତେ ଭାରି ଭଲ ଲାଗେ ଆଉ ତରକାରୀର ଟେଷ୍ଟ ବି ଭଲ ହେଇଥାଏ। ସେଠୁ ଆସି ଦେଖ ତ, ଗାଁରେ ଧାନ ଉଁସା ଚାଲିଲାଣି। ଏଇଭଳି ଭାବେ ଧାନକୁ ଉଁସେଇ ଏଥିରୁ ଚାଉଳ ପ୍ରସ୍ତୁତ କରାଯାଏ। ସତରେ ଗାଁର ପରିବେଶ, ପର୍ବପର୍ବାଣୀ, ରୀତିନୀତି ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନା? ଏପଟେ ଦେଖନ୍ତୁ, ଆମ ଡ୍ରାମା କୁଇନ୍ ରୋଷେଇ କଲେଣି। ମୁଁ ଯାଇ ତାଙ୍କୁ କହିଲି, "ଶୀଘ୍ର ଶୀଘ୍ର ରୋଷେଇ ସାରିଦିଅ, ଆଜି ନଈକୂଳକୁ ବୁଲିବା ପାଇଁ ଯିବା।" ସେ କହିଲେ, "ଠିକ୍ ଅଛି।" ସେ ରୋଷେଇ ସାରିଲା ପରେ ଆମେ ସମସ୍ତେ ସାଙ୍ଗ ହୋଇ ନଈକୂଳକୁ ଗଲୁ ବୁଲିବା ପାଇଁ। ଦେଖନ୍ତୁ, ଆମେ କେତେ କେନାଲ, ବଣ ଜଙ୍ଗଲ ଦେଇ ଯାଉଛୁ। ଦେଖନ୍ତୁ, ଏପଟେ ପରିବା ଗଛ ବି ଲଗାଯାଇଛି। ପରିବା ଗଛ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି ନା? ଫାଇନାଲି ଆମେ ଯାଇ ନଈକୂଳରେ ପହଞ୍ଚିଗଲୁ। ଦେଖନ୍ତୁ, ନଈକୂଳଟି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ କ'ଣ ଏମିତି ନଈକୂଳରେ ବୁଲିବାକୁ ଭଲ ପାଆନ୍ତି କି? ଯଦି ବୁଲିବାକୁ ଭଲ ପାଆନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।